ବାରିପଦା ଯଦି କହିବେ ତାହେଲେ ତ ହଜାର ଜିନିଷ ଅଛି। ନା ନା ବାରିପଦା ତ ଏବେ ତ ବହୁତ ବର୍ଷ ହେଲା, ମାଇ ଗ୍ରାଣ୍ଡ ମାଦର ଯେତେବେଳେ ବହୁ ପାସ୍ କରିଗଲେ ତାପରେ ତ ମୁଁ ଯାଇନି, ବଟ୍ ବାରିପଦାରେ ତ ମାନେ ଘରେଇ ଆମର ଏତେ ହୋହାରେ ଚାଲି ଯାଉଥିଲା। ମୁଁ ଯେମିତି କହିଲି ପୋଖରୀରେ ମାଛ ଧରିବା ପାଇଁ ଚାଲି ଯାଉଥିଲୁ, କୂଅରେ ଗାଧୋଉଥିଲୁ, ୟୁ ନୋ ଦ୍ୟାଟ୍ କାଇଣ୍ଡ ଅଫ୍ ମେମୋରି। ବସିକି ଖାଇବା, ଆମେ ଲାଇକ୍ ଆଇ ସେଡ୍, ଫର୍ ମି ଫୁଡ୍ ଇଜ୍ ଅ ଭେରି ଇମ୍ପୋର୍ଟାଣ୍ଟ ପାର୍ଟ ଅଫ୍ କଲଚର। ପଖାଳ, ଆମେ ତ ଖରା ଛୁଟିରେ ଯାଉଥିଲୁ ତ ପ୍ରତିଦିନ ଦୀପରେ ତ ପଖାଳ, ଆଉ ତା ସାଙ୍ଗରେ ସେ ଯେ ଚୁଲିରେ ଫିଙ୍ଗି ଦେଉଥିଲେ ପୁରା ସେ ପୋଟଳ ହଉ, ବିଲାତି ହଉ, ବାଇଗଣ ହଉ, ତାକୁ ଏମିତି ଚକଟିକି ଯେ ସୋରିଷ ତେଲ ଦେଇକି ମୁଁ ଏଲାଗି ମୋତେ ଆଇ ଗେଟ୍ ଗୁଜ୍ ବମ୍ପସ୍ ଥିଙ୍କିଂ ଆବାଉଟ୍ ଇଟ୍। ବଡ଼ି ଚୁରା ହଉ, ଏମିତି ଶାଗ ଭଜା ହଉ, ମାଛ ହଉ, କଷା ମାଂସ ମୁଢ଼ି ବାରିପଦାରେ ବହୁତ ଫେମସ୍। ଫାନ୍ ବେଳେ ତ ଆମେ ସେ ରିକ୍ସାରେ ଜିନିଷପତ୍ର ରିକ୍ସାରେ ଯାଇକି ଆମେ ଘର ପର୍ଯ୍ୟନ୍ତ ଯାଉଥିଲୁ, ସେ ମୋ ହାର୍ଟ ବିଟ୍ ବଢ଼ିଯାଉଥିଲା ସେଇ ଏକ୍ସାଇଟମେଣ୍ଟରେ କି ଆମେ ବାରିପଦା ଆସିଛୁ।